ଜୟ ଶ୍ରୀ ମାତାଜୀ। ନିର୍ମଳା ଭକ୍ତି ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଯାଉଛି, ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା କି ଆପଣମାନେ ଯେତେବେଳେ ଆତ୍ମସାକ୍ଷାତକାର ପାଇବାକୁ ଯାଉଛନ୍ତି, ଆତ୍ମସାକ୍ଷାତକାରରେ ଆପଣ କିଭଳି ଭାବରେ ସର୍ବବ୍ୟାପୀ ଶକ୍ତିଙ୍କ ସହ ମିଳିତ ହୋଇପାରୁଛନ୍ତି ଏବଂ ସେହି ଶକ୍ତି କିଏ, ସେ କେଉଁଠି ଅଛନ୍ତି ଏବଂ ଏହି ଶରୀର ମଧ୍ୟରେ ସୂକ୍ଷ୍ମ ଭାବରେ କ'ଣ କ'ଣ ସବୁ ରହିଛି ଏହି ଶରୀର ମଧ୍ୟରେ, ତାହା ଆପଣମାନଙ୍କୁ ଜଣାଇବା ପାଇଁ ଏହି ଭିଡ଼ିଓଟିର ମୋର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଗୋଟିଏ ମାନବର ଚିତ୍ର। ପୁରା ସେ ଧ୍ୟାନରେ ବସିଛନ୍ତି। ଦେଖନ୍ତୁ, ଆମେ ଏଇ ଯେଉଁ ଚିତ୍ରରେ ଦେଖୁଛେ, ଆପଣମାନେ କ'ଣ ଦେଖୁଛନ୍ତି? ଏପଟେ ଗୋଟିଏ ନାଡ଼ି ଯାଇଛି, ଏଠି ଟିକେ ବଡ଼ ହେଇଯାଇଛି, ଫୁଲି ଯାଇଛି। ଏଇଟା ଆସିକିରି ଯେଉଁଠି ଦେଖୁଛନ୍ତି ଆଜ୍ଞା କ୍ଷମାଶୀଳତା ଲେଖା ହେଇଛି, ସେଇଠି ବୁଲି ଯାଇଛନ୍ତି। ଡାହାଣ ପଟୁ ଆସିଛନ୍ତି, ବାଁ ପଟକୁ ବୁଲି ଯାଇଛନ୍ତି। ଏପଟେ ଗୋଟେ ନାଡ଼ି ଦେଖନ୍ତୁ, ଇଏ ଗୋଟିଏ ନାଡ଼ି। ଏପଟେ ଆସିଛନ୍ତି, ଆଜ୍ଞା ଚକ୍ରଟି ଆଜ୍ଞାଟି ବୁଲି ଯାଇଛନ୍ତି, ସେଠି ପୁରା ମୋଟା ହେଇଯାଇଛନ୍ତି। ତେଣୁ ଏ ନାଡ଼ି ବାଁ ପଟକୁ, ଏଇ ନାଡ଼ି ଡାହାଣ ପଟକୁ ଯାଇଛି। ଆଚ୍ଛା, ଏ ନାଡ଼ିକି କ'ଣ କୁହାଯାଏ? ଇଡ଼ା ନାଡ଼ି। ଇଡ଼ା ନାଡ଼ି ଆମର ବାମ ପଟେ ଅଛନ୍ତି। ଇଡ଼ା ନାଡ଼ି ବାମ ପଟେ, ତାକୁ କୁହାଯାଏ କଫ ନାଡ଼ି। ଚିକିତ୍ସା ଶାସ୍ତ୍ର ତାକୁ କଫ ନାଡ଼ି କୁହାଯାଏ। କଫ ନାଡ଼ି ତାକୁ ଥଣ୍ଡା ନାଡ଼ି ସେଥିପାଇଁ କୁହାଯାଏ, ଏଥିପାଇଁ ଯେହେତୁ ଚନ୍ଦ୍ରମାଙ୍କର ପ୍ରଭାବ ରହୁଛି। ଆଚ୍ଛା, ଏପଟକୁ ଆସନ୍ତୁ। ହଳଦିଆ ରଙ୍ଗର ଗୋଟିଏ ନାଡ଼ି ଅଛି, ଯେଉଁଟା ଏଇଠି ବୁଲି ଯାଇଛି, ତାକୁ କୁହାଯାଏ ସୂର୍ଯ୍ୟ ନାଡ଼ି। ସୂର୍ଯ୍ୟ ନାଡ଼ି ଗରମ ନାଡ଼ି, କାରଣ ଆପଣ ଜାଣିଛନ୍ତି ସୂର୍ଯ୍ୟ ହେଉଛନ୍ତି ଗରମ। ତେଣୁ ଇଏ ଗରମ ନାଡ଼ି ଏବଂ ଆୟୁର୍ବେଦିକ ଶାସ୍ତ୍ରରେ ଆମେ ତାକୁ ପିତ୍ତ ନାଡ଼ି କହୁ। ପିତ୍ତ ହେଉଛି ଗରମ ନାଡ଼ି। ବର୍ତ୍ତମାନ ଆପଣ ଏଇ ଦୁଇ ନାଡ଼ି ବିଷୟରେ ଜାଣିଲେ। ଇଡ଼ା ନାଡ଼ି ଲେଫ୍ଟ ସିମ୍ପଥେଟିକ୍ ନର୍ଭସ୍ ସିଷ୍ଟମ, ଏପଟେ ପିଙ୍ଗଳା ନାଡ଼ି ଜାଣିଲେ ରାଇଟ୍ ସିମ୍ପଥେଟିକ୍ ନର୍ଭସ୍ ସିଷ୍ଟମ। ବର୍ତ୍ତମାନ ଆମେ ଆସିବା ମଝି ନାଡ଼ି। ବର୍ତ୍ତମାନ ଦେଖନ୍ତୁ, ୟାର ରଙ୍ଗ ହେଉଛି ଧଳା ରଙ୍ଗର ଏବଂ ଯେଉଁଠି କ୍ରସ୍ କରିଛନ୍ତି ସେ ସିଧା ସେ ଯାଆନ୍ତି ଏବଂ ଏଇଠି ପରମେଶ୍ୱରଙ୍କର ପରମ ସତ୍ତା ସହ ଇଏ ମିଳିତ କରାନ୍ତି ଆମର କୁଣ୍ଡଳିନୀ ଶକ୍ତି। ତ କୁଣ୍ଡଳିନୀ ଶକ୍ତିଙ୍କ ପରେ ତ ଆମେ ଜାଣିବା। ତେବେ ଏଇ ନାଡ଼ିକୁ କୁହାଯାଏ ବାତ ନାଡ଼ି। ତେଣୁ ଜାଣିଲେ ଆମେ କଫ ନାଡ଼ି ନୀଳ ରଙ୍ଗର, ପିଙ୍ଗଳା ନାଡ଼ି ହଳଦିଆ ରଙ୍ଗର, ପିତ୍ତ ନାଡ଼ି ଏବଂ ମଝି ନାଡ଼ି ସୁଷୁମ୍ନା ନାଡ଼ି ଏବଂ ଏହାର ରଙ୍ଗ ଧଳା ରଙ୍ଗର। ଇଏ ହେଉଛି ବାତ ନାଡ଼ି। କଫ, ବାତ, ପିତ୍ତ, ଯାହାକି ଆମର ଆୟୁର୍ବେଦିକ ଶାସ୍ତ୍ରରେ ଆମେ ସମସ୍ତେ ଏଇ ହାତରେ ଜାଣିଛେ। ବାମ ପଟେ ଦେଖନ୍ତୁ କଫ ନାଡ଼ି, ଡାହାଣ ପଟେ ପିତ୍ତ ନାଡ଼ି ଏବଂ ମଝିରେ ବାତ ନାଡ଼ି। ବର୍ତ୍ତମାନ ଆମେ ଆସିବା ଚକ୍ର ଉପରେ, ଆମର କିଛି ସମ୍ୟକ ଧାରଣା ପାଇବା। ଚକ୍ର କ'ଣ? ଚକ୍ର ହେଉଛି ଶକ୍ତି କେନ୍ଦ୍ର, ଯେଉଁ ଶକ୍ତି କେନ୍ଦ୍ର ଦ୍ୱାରା ଆମର physical body, mental body balance ହେଉଛି ଏବଂ ଧୀରେ ଧୀରେ ତାହା ଆମକୁ ଆତ୍ମଶକ୍ତିରେ ନେଇକି ପହଞ୍ଚଉଛନ୍ତି ଆତ୍ମାଙ୍କ ପାଖରେ। ସେଠି ମଧ୍ୟ ଶକ୍ତି କେନ୍ଦ୍ର ସବୁ ରହିଛି, ତାହାକୁ ଶକ୍ତି କେନ୍ଦ୍ର କୁହାଯାଏ। ଇଂଲିଶରେ ତାକୁ ସେଣ୍ଟର କୁହାଯାଏ, ଏନର୍ଜି ସେଣ୍ଟର୍ସ। ତେଣୁ ଏନର୍ଜି ସେଣ୍ଟର ଆମର ଛଅଟି ଅଛି। 1, 2, 3, 4, 5, 6 ଭିତରେ ଏବଂ ବାହାରେ ଗୋଟିଏ, 7। ତେଣୁ ଏ 7 ଚକ୍ର 3 ନାଡ଼ୀରେ ଗଠିତ ଏଇ ଶରୀର, ସୂକ୍ଷ୍ମ ଶରୀର। ଆହୁରି ତ ଅନେକ କଥା ଅଛି, ଆଗକୁ ମୁଁ କହିବି ଗୋଟିକ ପରେ ଗୋଟିଏ, କିନ୍ତୁ ମୁଖ୍ୟତଃ ହେଉଛି ଆମ ଶରୀରର 3ଟି ନାଡ଼ୀ ଆଉ 6ଟି ଚକ୍ର ଶରୀର ଭିତରେ, ଶରୀର ବାହାରେ ସହସ୍ରାର। ଆମେ ଆସିବା ଗୋଟିକ ପରେ ଗୋଟିଏ ଚକ୍ର ଏବଂ ତାର ରିପ୍ରେଜେଣ୍ଟେସନ, ତାର ମ୍ୟାନିଫେଷ୍ଟେସନ ବା ତାର କାର୍ଯ୍ୟକାରିତା ଆମେ ପରେ ଦେଖିବା। ବର୍ତ୍ତମାନ ଆମେ ଏହାର ବାହାରେ କେଉଁ କେଉଁ ଜାଗାରେ ଏଇ ନାଡ଼ୀକୁ ଆମେ ଅନୁଭବ କରିପାରିବା ସେ ବିଷୟରେ କହିବି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଶରୀର ଭିତରେ କିଛି କିଛି ମୁଁ ସମ୍ୟକ ଧାରଣା ଦେବି। ବର୍ତ୍ତମାନ ଦେଖନ୍ତୁ, ୟାକୁ କୁହାଯାଏ ମୂଳାଧାର ଚକ୍ର। ମୂଳାଧାର ଚକ୍ର, ଆମେ ଯେଉଁଠି ବସୁଛେ ଭୂମି ଉପରେ ଚକା ପକେଇକିରି, ଚକା ପକେଇଲା ପରେ କିଛି ଅଂଶ ଆମର ଭୂମିକି ଲାଗୁନାହିଁ। ଯେଉଁଠି ଲାଗୁନାହିଁ 1 ଇଞ୍ଚ ଉପରେ, ଏଇଠି ରହିଛନ୍ତି ମୂଳାଧାର ଚକ୍ର ଏବଂ ତାଙ୍କର ପ୍ରିଜାଇଡିଂ ଡିଟି ବା ଏହାଙ୍କର ଅଧିଷ୍ଠାତ୍ରୀ ଦେବତା ହେଲେ ଶ୍ରୀ ଗଣେଶଜୀ। ଦେଖନ୍ତୁ, ୟାକୁ କୁହାଯାଏ ମୂଳାଧାର ଚକ୍ର। ମୂଳାଧାର ଚକ୍ର ଉପରେ 3 କୋଣିଆ ଅସ୍ଥି ଦେଖୁଛନ୍ତି। 3 କୋଣିଆ ଅସ୍ଥିରେ କୁଣ୍ଡଳ ଆକାରରେ ମା କୁଣ୍ଡଳିନୀ ରହିଛନ୍ତି। ମା କୁଣ୍ଡଳିନୀ ହେଲେ ବ୍ୟକ୍ତିଗତ ଶକ୍ତି। ସମସ୍ତଙ୍କର ଯେଉଁ ସ୍ପାଇନାଲ କର୍ଡ ଅଛି ବା ମେରୁଦଣ୍ଡ ଅଛି, ମେରୁଦଣ୍ଡର ସବା ତଳେ, ସେଇଠୁ ଆଉ ଟିକେ ଉପରକୁ ଆସନ୍ତୁ ହେରି, ଏହାକୁ କୁହାଯାଏ ସ୍ୱାଧିଷ୍ଠାନ ଚକ୍ର। ତା ଉପରେ ନାଭି ଚକ୍ର। ନାଭି ଚକ୍ର ଚାରିପାର୍ଶ୍ୱରେ ଭବସାଗର। ଭବସାଗର ସେଇ ନାଭି ଚକ୍ରକୁ କ୍ରସ୍ କରିଗଲା ପରେ ହୃଦୟ ଚକ୍ର ବା ଅନାହତ ଚକ୍ର। ତା ଉପରକୁ ଚାଲିଲେ ଆମେ ଦେଖିବା ବିଶୁଦ୍ଧି ଚକ୍ର। ତା ଉପରକୁ ଆସିଲେ ଆଜ୍ଞା ଚକ୍ର, ତା ଉପରେ ସହସ୍ରାର ଚକ୍ର। ତେଣୁ 1, 2, 3, 4, 5, 6, ଏଇଠି ରହିଲେ ସହସ୍ରାର, 7 ଚକ୍ର, 3 ନାଡ଼ୀ। ବର୍ତ୍ତମାନ ଆମର ଯେଉଁ ଆତ୍ମସାକ୍ଷାତକାର ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ସେଇଟା ବିଷୟରେ ଟିକେ ସଂକ୍ଷିପ୍ତ ଧାରଣା ଦେଉଛି। ଆପଣମାନେ ପରେ ତାକୁ ଅନୁଭବ କଲା ପରେ ଜାଣିବେ ଏହାର କାର୍ଯ୍ୟ କ'ଣ। ଏହାର କାର୍ଯ୍ୟ ହେଉଛି, ଯେତେବେଳେ କୁଣ୍ଡଳିନୀ ଶକ୍ତି ଜାଗୃତ ହୁଅନ୍ତି ଆତ୍ମସାକ୍ଷାତକାର ବେଳେ, ଯେତେବେଳେ ପରମ ପୂଜ୍ୟା ଶ୍ରୀ ମାତାଜୀ ନିର୍ମଳା ଦେବୀଙ୍କର ସମ୍ମୁଖରେ ଆମେ ଆତ୍ମସାକ୍ଷାତକାର ନଉ, ସେତେବେଳେ ଶ୍ରୀ ମାତାଙ୍କ କୃପାରୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଅନ୍ତି। କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହୁଅନ୍ତି, ସେଥିରୁ ଗୋଟିଏ ମାତ୍ର ଧାଗା ବା ଗୋଟିଏ ମାତ୍ର ତନ୍ତୁ, ତାହା ହିଁ ସେଥିରୁ ବାହାରି ପ୍ରତ୍ୟେକ ଚକ୍ରକୁ ଯାଆନ୍ତି। ପ୍ରଥମେ ସ୍ୱାଧିଷ୍ଠାନ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, ବିଶୁଦ୍ଧି ଚକ୍ର, ଆଜ୍ଞା ଚକ୍ର, ତାପରେ ସହସ୍ରାରକୁ ଭେଦ କରି ସର୍ବଶକ୍ତିମାନ ପରମେଶ୍ୱରଙ୍କର ପରମ ସତ୍ତା ସହିତ, ଋତମ୍ଭର ପ୍ରଜ୍ଞା ବୋଲି ଯାହାକୁ ଆମର ଯୋଗଶାସ୍ତ୍ରରେ କୁହାଯାଇଛି, ସବୁ ଶାସ୍ତ୍ରରେ କୁହାଯାଇଛି, ତାହାରି ସହିତ ମିଳିତ ହୁଅନ୍ତି। ଯେତେବେଳେ ମିଳିତ ହୁଅନ୍ତି, ସେତେବେଳେ ସେଇ ଶକ୍ତି ଆମର ଏଇ ଦୁଇ ହାତରେ ପାପୁଲିରେ ଏବଂ ସହସ୍ରାର ଉପରେ ଏବଂ ସମଗ୍ର ଶରୀର ଉପରେ ଥଣ୍ଡା ଥଣ୍ଡା ଚୈତନ୍ୟ ଶକ୍ତି ରୂପରେ ଆମେ ଅନୁଭବ କରୁ। ଏବଂ କେବଳ ବାହାରେ ନୁହେଁ, ଭିତରେ ମଧ୍ୟ ଆମେ ଅନୁଭବ କରୁ, କାରଣ ସେ ଭିତରର ଶକ୍ତି, ଥଣ୍ଡା ଥଣ୍ଡା ଚୈତନ୍ୟ ଶକ୍ତି ବାହାରେ ଏବଂ ଭିତରେ ସର୍ବତ୍ର ପରିବ୍ୟାପ୍ତ। ତେଣୁ ଏଇ ହେଉଛି ଆଜିର ସଂକ୍ଷିପ୍ତ ଧାରଣା ଏଇ ମାନବୀର ଚିତ୍ର ବା ମାନବର ସୂକ୍ଷ୍ମ ଶରୀର ଉପରେ କହିଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଏହା ଉପରେ ଆସିବି, ସମ୍ପୂର୍ଣ୍ଣ ଜାନକାରୀ ନେଇ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ବିଶଦ ବିବରଣୀ ନେଇକରି ଆସିବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ। ଯାହା ହେଉ, ଆପଣମାନେ ଧୈର୍ଯ୍ୟର ସହିତ ଆମର ଏ ଚ୍ୟାନେଲଟିକୁ, ଏଇ ଭିଡ଼ିଓଟିକୁ ଦେଖିଛନ୍ତି ଏବଂ ଚ୍ୟାନେଲଟିକୁ ଆପଣ ଉପଭୋଗ କରିଥିବେ ନିଶ୍ଚୟ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ଦେଖା ହେବ ପୁଣି ଥରେ ଏଇ ନିର୍ମଳା ଭକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ସେତେବେଳ ପର୍ଯ୍ୟନ୍ତ ଜୟ ଶ୍ରୀ ମାତାଜୀ।